ସ୍ୱାଗତ ପିଲାମାନେ ଆମର ଏଇ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଆମେ ଆଜି ଅଷ୍ଟମ ଶ୍ରେଣୀର ଗଣେଶ ବ୍ୟାକରଣ ପଢ଼ିବା। ଧ୍ୱନି ଲିପି ବର୍ଣ୍ଣ ବିଷୟରେ ସବୁ ଜାଣିଥିଲ। ଯେଉଁ ମାଧ୍ୟମରେ ବର୍ଣ୍ଣ ମାଧ୍ୟମରେ ଆମର ଯେଉଁ ଧ୍ୱନିକୁ ଆମେ ପ୍ରକାଶ ଲିଖିତ ଆକାରରେ ପ୍ରକାଶ କରୁଥିଲେ। ତେଣୁ ଏଇ ଯେଉଁ ବର୍ଣ୍ଣ ପିଲେ ପ୍ରତ୍ୟେକ ଭାଷାର କିଛି ଗୁଡ଼େ ସ୍ୱତନ୍ତ୍ର ବର୍ଣ୍ଣ ଥାଏ, ଯେଉଁ ବର୍ଣ୍ଣ ମାଧ୍ୟମରେ ଆମେ ଆମର ଭାଷାକୁ ଲିଖିତ ରୂପ ଦେଇଥାଏ। ସେଇ ଯେଉଁ ବର୍ଣ୍ଣ ଗୁଡ଼ିକ ଯେଉଁଗୁଡ଼ିକ ପ୍ରାଥମିକ ବର୍ଣ୍ଣ, ଯାହା ମାଧ୍ୟମରେ ଆମେ ଶବ୍ଦ ଗଠନ କରିପାରିଥାଏ, ବାକ୍ୟ ଗଠନ କରିପାରିଥାଏ, ସେଇ ପ୍ରାଥମିକ ବର୍ଣ୍ଣ ଗୁଡ଼ିକ ନିର୍ଦ୍ଦିଷ୍ଟ ଆକାରରେ ଆମେ ତାକୁ ସଜେଇକି ରଖିଲେ ତାହାକୁ ବର୍ଣ୍ଣମାଳା ବୋଲି କୁହାଯାଏ। ହେଲା, ତାହେଲେ ଆମ ଏଇ ଓଡ଼ିଆ ଭାଷାରେ ମଧ୍ୟ ସେଇଭଳି ବର୍ଣ୍ଣମାଳା ଅଛି। ବର୍ଣ୍ଣମାଳା କହିଲେ ମୁଁ ଆଉ ଥରେ କହିଦେଉଛି। ଗୋଟିଏ ନିର୍ଦ୍ଦିଷ୍ଟ ଭାଷାରେ ଦେଖ ବର୍ଣ୍ଣମାଳା ଲେଖିଛି ସବୁ। ଭାଷାରେ ଯେଉଁ ନିର୍ଦ୍ଦିଷ୍ଟ ଭାଷାରେ ଯେଉଁ ବର୍ଣ୍ଣ ଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ ଭାଷାରେ ଯେଉଁ ବର୍ଣ୍ଣ ଗୁଡ଼ିକ ସରଳ ଓ ପ୍ରାଥମିକ ଆଧାର, ସରଳ ଓ ପ୍ରାଥମିକ ଆଧାର ବର୍ଣ୍ଣ ସେହିଗୁଡ଼ିକର ସମାହାର ତାଲିକାକୁ ବର୍ଣ୍ଣମାଳା ବୋଲି କୁହାଯାଏ। ହେଲା ବେଲେ ଗୋଟିଏ ନିର୍ଦ୍ଦିଷ୍ଟ ଭାଷାର ଯେଉଁ ବର୍ଣ୍ଣ ଗୁଡ଼ିକର ସରଳ ଓ ପ୍ରାଥମିକ ଆଧାର ବର୍ଣ୍ଣ, ସେଇଗୁଡ଼ିକର ସମାହାର ତାଲିକାକୁ ସେହି ଭାଷାର ବର୍ଣ୍ଣମାଳା ବୋଲି କୁହାଯାଏ। ବୁଝିଛ ପିଲେ? ଯେଉଁ ପ୍ରତ୍ୟେକ ଭାଷାର ସ୍ୱତନ୍ତ୍ର ବର୍ଣ୍ଣମାଳା ରହିଛି। ଆମ ଓଡ଼ିଆ ଭାଷାର ବର୍ଣ୍ଣମାଳା ଯେମିତି ଆମେ ଦେଖିଲେ, ପ୍ରାଥମିକ ବର୍ଣ୍ଣ କହିଲେ କ'ଣ ବୁଝେ ନା, ଯେଉଁ ବର୍ଣ୍ଣ ଗୁଡ଼ିକ ପ୍ରଥମେ ଆମେ ଶିଖିଲେ ଏବଂ ତାକୁ ନେଇକି ବିଭିନ୍ନ ମାତ୍ରା ଫଳା ବ୍ୟବହାର କରିକି ଆମେ ଶବ୍ଦ ଗଠନ କରୁଛେ, ବାକ୍ୟ ଗଠନ କରୁଛେ, ସେଇଗୁଡ଼ିକ ହେଉଛି ପ୍ରାଥମିକ ବର୍ଣ୍ଣ ବୋଲି ଆମେ ବୁଝିବା। ପ୍ରଥମେ ଆମେ ଯାହାକୁ ଶିଖୁଥିଲେ ଆମ ଓଡ଼ିଆରେ କେଉଁ ଗୁଡ଼ିକ ସବୁ ନା, ଆମର ଯେଉଁ ବର୍ଣ୍ଣମାଳା ଅଛି ଆ ଠାରୁ ଖ କ୍ଷ ପର୍ଯ୍ୟନ୍ତ, ସେଗୁଡ଼ିକ ଆମର ବର୍ଣ୍ଣମାଳା ବୋଲି କୁହାଗଲା। ହେଲା, ତାହେଲେ ବର୍ତ୍ତମାନ ଆମ ଏଇ ବର୍ଣ୍ଣମାଳାକୁ ଦୁଇ ଭାଗରେ ପିଲେ ବିଭକ୍ତ କରାଯାଇଛି। ଆମର ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ହେଲା ସ୍ୱରବର୍ଣ୍ଣ, ଦୁଇରେ ହେଲା ବ୍ୟଞ୍ଜନ ବର୍ଣ୍ଣ। ହେଲା କି ନାଇଁ? এই ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ। ଆଜି ଆମେ ସ୍ୱରବର୍ଣ୍ଣ ବିଷୟରେ କିଛି ଆଲୋଚନା କରିବା। ସ୍ୱରବର୍ଣ୍ଣ କହିଲେ କ'ଣ ବୁଝେ ନା, ଯେଉଁ ବର୍ଣ୍ଣ ଗୁଡ଼ିକ ବିନା ବାଧାରେ ବିନା ସହାୟତାରେ ଉଚ୍ଚାରଣ ହୁଅନ୍ତି, ସେଗୁଡ଼ିକ ଆମର ହେଲେ ସ୍ୱରବର୍ଣ୍ଣ। କାହାର ସାହାଯ୍ୟ ସେ ନିଅନ୍ତି ନାହିଁ, ତେଣୁ ସେ ସ୍ୱତନ୍ତ୍ର ଭାବରେ ଉଚ୍ଚାରିତ ହୋଇଥାନ୍ତି, ସେଗୁଡ଼ିକ ହେଲା ସ୍ୱରବର୍ଣ୍ଣ। ଆମର କେତୋଟି ସ୍ୱରବର୍ଣ୍ଣ ଅଛି ନା, 11ଟି ସ୍ୱରବର୍ଣ୍ଣ ଅଛି। ପୂର୍ବ ଶ୍ରେଣୀରେ ମୁଁ କହିଦେଇଥିଲି ସ୍ୱରବର୍ଣ୍ଣ ଆମର କେତୋଟି ଅଛି ନା, ଆମର ସ୍ୱରବର୍ଣ୍ଣ ହେଲା 11ଟି। এই ସ୍ୱରବର୍ଣ୍ଣ 11ଟି ସ୍ୱରବର୍ଣ୍ଣ ଅଛି ବୋଲେ ତାର ଧ୍ୱନି ହେଉଛି 8।
ଏ ବର୍ଣ୍ଣର ଧ୍ୱନି ହେଉଛି କେତେ? ଧ୍ୱନି କିନ୍ତୁ ଉଚ୍ଚାରଣ ହେଉଛି 8। ଆମେ ଆଜି ଦେଖିବା ଧ୍ୱନି ଆଉ ବର୍ଣ୍ଣ ୟା ଭିତରେ କ'ଣ। ମୁଁ ତୁମକୁ ଗଲା କ୍ଲାସରେ କହିଥିଲି ଯେ ପ୍ରତ୍ୟେକ ବର୍ଣ୍ଣର ଧ୍ୱନି କେତେକ ଭାଷାର ଧ୍ୱନି ଅଧିକ ହେଇଥାଇପାରେ, ବର୍ଣ୍ଣ କମ ହୋଇଥାଏ। କେତେକ ଭାଷାରେ ଧ୍ୱନି କମ ହୋଇଥାଏ, ବର୍ଣ୍ଣ ଅଧିକ ହେଇଥାଏ। ଯେମିତି ଯେପରିକି ଆମ ଓଡ଼ିଆ ଭାଷାରେ ଧ୍ୱନି କମ, ବର୍ଣ୍ଣ ଅଧିକା। ପ୍ରଥମେ ଆମେ ସ୍ୱରବର୍ଣ୍ଣକୁ ଯିବା। ସ୍ୱରବର୍ଣ୍ଣରେ ଧ୍ୱନି ହେଉଛି 8, ବର୍ଣ୍ଣ ହେଉଛି 11 ହେଲା। କ'ଣ ଧ୍ୱନି ନା ଧ୍ୱନିରେ ଆମର ଉଚ୍ଚାରଣ ହେଲା ସ୍ୱରବର୍ଣ୍ଣ ଆମର ଅ ଠାରୁ ଅ ଆ ହର୍ଷ ଇ ଦୀର୍ଘ ଇ ହର୍ଷ ଉ ଦୀର୍ଘ ରୁ ଏ ଐ ଓ ଔ ଏତିକି ହେଲା ଆମର ସ୍ୱରବର୍ଣ୍ଣ 11ଟି। ଏଇ ସ୍ୱରବର୍ଣ୍ଣ ବର୍ଣ୍ଣ ହେଲା 11, ବର୍ଣ୍ଣ ହେଲା 11। ଧ୍ୱନି ବର୍ଣ୍ଣ ହେଲା ଓ ଆ ହର୍ଷ ଇ ଦୀର୍ଘ ଇ ହର୍ଷ ଉ ଦୀର୍ଘ ଉ ରୁ ଏ ଐ ଓ এইটা বললে আমরা কোন পিলে না বর্ণ। ইয়ে ହେଲା বর্ণ। ধ্বনি কোন না ধ্বনি ହେଲା 8। ধ্বনি কিଏ? ধ্বনি ସବୁ মনে ରଖିଛ। ধ্বনি কোন? ও আ ই উ রু এ 2 4 5 6 रुटान ए ঐ ଓ ଔ ହେଲା ବେଲେ। ତେଣୁ ଆମର ଏ ବର୍ଣ୍ଣ ଯେଉଁ ସ୍ୱରବର୍ଣ୍ଣ ରହିଲା, ଏ ସ୍ୱରବର୍ଣ୍ଣରେ ଧ୍ୱନି ହେଲା କେତେ? ଗଣ କେତେଟା ଧ୍ୱନି? 1 2 3 4 5 6 7 8 ହେଲା। ଧ୍ୱନି ହେଲା 8 ଆଉ ବର୍ଣ୍ଣ ହେଲା 11। କାହିଁକି ଧ୍ୱନି? ଧ୍ୱନି ମୁଁ କହିଥିଲି ଧ୍ୱନି ଯେଉଁଟା ଆମ ମୁଖରୁ ନିଃସୃତ ହୁଏ, ଆମେ ଯାହା ଶୁଣେ ସେଇଟା ହେଉଛି ଧ୍ୱନି। ବର୍ଣ୍ଣ କ'ଣ ନା ଯେଉଁଟା ଆମେ ତାର ଲିଖିତ ରୂପ। ଦେଖ ଆମେ ଅ ନେଲେ, ଆ ନେଲେ, ଇ ନେଲେ, ଇରେ ପିଲେ ଦେଖ ଇ ଇଏ କ'ଣ ଦୁଇଟା ଯାକ ଆମେ ଇ ଉଚ୍ଚାରଣ କରୁଛେ ଇ ଇ। ତେଣୁ ତା ଦୁଇଟା ଯାକର ଉଚ୍ଚାରଣ ହେଉଛି ଗୋଟିଏ। ଧ୍ୱନି ହେଲା ଗୋଟିଏ, ବର୍ଣ୍ଣ ହେଲା ଯୋଡ଼ିଏ। ସେମିତି ଉ ଉରେ ଆମେ କ'ଣ କଲେ ନା ଉରେ ହେଉଛି ବର୍ଣ୍ଣ ଯୋଡ଼ିଏ, ଉଚ୍ଚାରଣ କିନ୍ତୁ ଗୋଟିଏ ହେଲା। ତେଣୁ ଏଇଠି ହେଲା। ଆଉ ରୁ ହେଉଛି ଆମର ପିଲା ଗୋଟେ ସ୍ୱତନ୍ତ୍ର ବର୍ଣ୍ଣ। ସ୍ୱରବର୍ଣ୍ଣରେ ଇଏ ହେଉଛି ଗୋଟେ ଯୁଗ୍ମ ବର୍ଣ୍ଣ, ଯୁକ୍ତ ବର୍ଣ୍ଣ। ର ଆଉ ଉ ଉଚ୍ଚାରଣ ହେଉଛି, ତେଣୁ ଇଏ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଇଥାଏ। ଆଉ ତାପରେ ରହିଲା ଏ ଐ ଓ ଏତିକି ଧ୍ୱନି ଆଉ ବର୍ଣ୍ଣ ହେଲା 11। ଏବେ ମନେ ରଖ ଧ୍ୱନି 8, ବର୍ଣ୍ଣ 11 ହେଲା। ଏ ଜାଣିଲେ। ଆଉ ତାପରେ ପୁଣି ସ୍ୱରବର୍ଣ୍ଣ ବିଷୟରେ ଆମେ ପୁଣି ଆସନ୍ତା କ୍ଲାସରେ ଆଉ କିଛି ଜାଣିବା। ଆଜି ତୁମେ ଏତିକି ମନେ ରଖିବ। ଧ୍ୱନି ସ୍ୱରବର୍ଣ୍ଣରେ 11 ବର୍ଣ୍ଣ, ଧ୍ୱନି 8, କୋଉ କୋଉ ତକ ଧ୍ୱନି ହେଉଛି, କେତିକି ଆଉ ବର୍ଣ୍ଣ ହେଉଛି ହେଲା ପିଲେ। ଆଜି ପାଇଁ ଏତିକି, ଧନ୍ୟବାଦ।